ଭାରତ ପାକିସ୍ତାନ ମହା ମୁକାବିଲା ପୂର୍ବରୁ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କ ଟିମ୍ ଇଣ୍ଡିଆକୁ ଖୋଲା ଚ୍ୟାଲେଞ୍ଜ। ଟି-20 ବିଶ୍ୱକପ୍ରେ ସମସ୍ତେ ଏହି ମ୍ୟାଚ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଟିମ୍ ଇଣ୍ଡିଆ କଲମ୍ବୋରେ ପହଞ୍ଚି ସାରିଛି ଏବଂ ମ୍ୟାଚ୍ ପୂର୍ବରୁ ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘା ଭାରତ ପାଇଁ ଅଭିଷେକ ଶର୍ମା ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଆମେରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଭିଷେକ ଶର୍ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା, କିନ୍ତୁ ସେ ସେହି ମ୍ୟାଚ୍ ଖେଳିଥିଲେ। ଏହାପରେ ଅଭିଷେକ ଶର୍ମା ଦିଲ୍ଲୀରେ 2 ଦିନ ପାଇଁ ହସ୍ପିଟାଲରେ ରଖାଯାଇଥିଲା। ଯଦିଓ ସେ ନାମିବିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳରେ ଯୋଗ ଦେଇଥିଲେ, ତଥାପି ପ୍ଲେଇଂ 11ରେ ସାମିଲ ହୋଇନଥିଲେ। ଅଭିଷେକ ପାକିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗା ଏକ ଚ୍ୟାଲେଞ୍ଜ ସ୍ୱରରେ କହିଛନ୍ତି, "ଆମେ ଅଭିଷେକ ଶର୍ମାକୁ ଖେଳୁଥିବାର ଦେଖିବାକୁ ଚାହୁଁ, କାରଣ ଆମେ ଭାରତର ସର୍ବଶ୍ରେଷ୍ଠ ଦଳକୁ ସାମ୍ନା କରିବାକୁ ପ୍ରସ୍ତୁତ ଏବଂ ଆମେ ଆଶା କରୁଛୁ ଅଭିଷେକ ଶର୍ମା ସୁସ୍ଥ ହୋଇ ଆସନ୍ତାକାଲି ଆମ ବିପକ୍ଷରେ ଖେଳିବାର ନଜର ଆସିବେ।" ଭାରତ ପାକିସ୍ତାନ ମ୍ୟାଚ୍ ଫେବୃଆରୀ 15 ସନ୍ଧ୍ୟା 7ଟାରେ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ ଏବଂ ଭାରତ ପାକିସ୍ତାନ ପୂର୍ବରୁ ଆର୍ ପ୍ରେମାଦାସ ଷ୍ଟାଡିୟମରେ ଥରେ ପରସ୍ପର ସହିତ ମୁହାଁମୁହିଁ ହୋଇଥିଲେ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ପାକିସ୍ତାନକୁ 8 ୱିକେଟରେ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆର ଖତରନାକ ଓପନର ଅଭିଷେକ ଶର୍ମା ଆସନ୍ତାକାଲି ପାକିସ୍ତାନ ବିପକ୍ଷରେ କେତେ ରନ୍ କରିବେ ବୋଲି ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଏହିଭଳି ଖେଳ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।